ନମସ୍କାର ଦର୍ଶକ ବନ୍ଧୁ, ଏମ୍ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା BSNL ପକ୍ଷରୁ ଆସିଛି ନିଯୁକ୍ତି। ତ ଆମେ ସେଇ ନିଯୁକ୍ତି ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି BSNL ହେଉଛି ଭାରତ ସରକାରଙ୍କ ଏକ ଟେଲିକମ୍ ସଂସ୍ଥା, ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ। ତ ଏଥିରେ ଓଡ଼ିଶା ପିଲାମାନେ ଆବେଦନ କରିପାରିବେ ଏଇ ପୋଷ୍ଟକୁ। ତେଣୁ ମୁଁ ଦେଖେଇଦେବି ପୋଷ୍ଟ କ'ଣ ଅଛି, ତା ସବୁ କ୍ରାଇଟେରିଆ କ'ଣ ଅଛି, ସବୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ ତାପରେ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ଜବ୍ ଲସ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନୋଟିଫିକେସନ୍, ଯେଉଁଟାକି ଆସିଛି BSNL ପକ୍ଷରୁ। ଏଥିରେ ପୋଷ୍ଟ କ'ଣ ଅଛି ନା, ମ୍ୟାନେଜମେଣ୍ଟ ଟ୍ରେନି ଟେଲିକମ୍ ଅପରେସନ୍ରୁ। ତ ଏଥିରେ ହେଉଛି ଏକ୍ସଟର୍ନାଲ କେମାନେ ଆବେଦନ କରିବେ। ତ ଫର୍ମର ଅନଲାଇନ୍ରେ ଆବେଦନ ହେବ 26/12/2018 ପାଖରୁ, ଏବଂ ଏହାର ଶେଷ ତାରିଖ ହେଉଛି 26/1/2019। ଏଥିରେ ଅନଲାଇନ୍ରେ ଟେଷ୍ଟ କରାଯିବ, ଏକ୍ଜାମ୍ ଯେଉଁ ହେବ, ତ 17/3/2019, 17 ମାର୍ଚ୍ଚ 2019। ତ ଏଥିରେ ପୋଷ୍ଟ କେତେ ଅଛି ନା, 300 ପୋଷ୍ଟ ଅଛି। ତ 300 ପୋଷ୍ଟରୁ 150 ପୋଷ୍ଟ ଅଛି ଏକ୍ସଟର୍ନାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ 150 ପୋଷ୍ଟ ହେଉଛି ତାଙ୍କ BSNL ଷ୍ଟାଫ୍ମାନଙ୍କ ପାଇଁ। ତ ଆଉ ଯେଉଁ ରହିଲା 150 ପୋଷ୍ଟ, ଯେଉଁମାନେ କି ଏକ୍ସଟର୍ନାଲ କ୍ୟାଣ୍ଡିଡେଟ୍ ମାନେ ଫ୍ରେଶ୍ ପିଲାମାନେ ଆବେଦନ କରିବେ, ତ ତାଙ୍କ ପାଇଁ ଦେଖିପାରୁଥିବେ ଟୋଟାଲ୍ ଅଛି 150। 150 OBC 40, ST ହେଲା 11, SC ହେଲା 23, ଅଦର୍ କାଷ୍ଟ ହେଲା 76, ଏବଂ ହ୍ୟାଣ୍ଡିଡେଟ୍ ପାଇଁ ଅଛି 6। ଟୋଟାଲ୍ 150 ପୋଷ୍ଟ ହେଲା। ତ ଏହାର ସ୍କେଲ୍ ପେ ଦେଖିପାରୁଥିବ ଅଛି 24,900 ପାଖରୁ 55,500 ପର୍ଯ୍ୟନ୍ତ ଏହାର ସ୍କେଲ୍ ଅଛି, ଯାହା ସାଲେରୀ ଅଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇ ପୋଷ୍ଟ ଯେଉଁମାନେ ଯେଉଁମାନେ ଆବେଦନ କରିବେ ସେମାନେ ଭାରତୀୟ ହୋଇଥିବା ଆବଶ୍ୟକ। ମୁଁ ତା'ର ସବୁ କ'ଣ ଏଜୁକେସନ୍ କଲେକ୍ସନ୍ ଅଛି ମୁଁ ଦେଖାଉଛି ଆଗକୁ, ଭିଡ଼ିଓକୁ ଶେଷ ସମୟ ଦେଖନ୍ତୁ। ତ ଏହାର ହେଉଛି ଏଜ୍ ଲିମିଟ୍ ମାଗିଛି 30 ବର୍ଷ ମଧ୍ୟରେ ଯେଉଁମାନେ ହୋଇଥିବେ ସେମାନେ ଆବେଦନ କରିପାରିବେ। 5 ବର୍ଷ ରିଲାକ୍ସେସନ୍ ଅଛି SC/ST ପାଇଁ, 3 ବର୍ଷ ଅଛି OBC, 10 ବର୍ଷ ଅଛି ହ୍ୟାଣ୍ଡିକେପ୍ ପିଲା ପାଇଁ, ଏବଂ ଆଉ 15 ବର୍ଷ ଅଛି ଫିଜିକାଲ ହ୍ୟାଣ୍ଡିକେପ୍ SC/ST ପାଇଁ, ଆଉ 13 ବର୍ଷ ଅଛି ଫିଜିକାଲ ହ୍ୟାଣ୍ଡିକେପ୍ OBC ପିଲାଙ୍କ ପାଇଁ। ଏଗୁଡ଼ା ତା'ର ଏଜ୍ ଲିମିଟ୍, ଆଗକୁ ମୁଁ ଦେଖେଇଦେବି ତା'ର ସବୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏହାର ହେଉଛି ସିଲେକ୍ସନ୍ କେମିତି କରାଯିବ, ଏହାର ଏକ୍ଜାମ୍ କେମିତି ହେବ। ତ ଫାର୍ଷ୍ଟ କ'ଣ କରାଯିବ ନା, ଯେଉଁ ଅନଲାଇନ୍ରେ ଆସେସମେଣ୍ଟ କରାଯିବ, ତ ଅନଲାଇନ୍ ଆସେସମେଣ୍ଟ ପରେ ସେମାନଙ୍କର ସର୍ଟ ଲିଷ୍ଟ ବାହାରିବ, ଅନଲାଇନ୍ରେ ବାହାରିବ। ତ ତା ଦେହରେ ଯେଉଁ ପିଲାମାନେ ମେରିଟ୍ ସେ ମାନେ ଆପେରିଂ ହୋଇଥିବେ, ତ ସେମାନେ ଆଗକୁ ଯିବେ, ତାଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ବା ଗ୍ରୁପ୍ ଡିସିସନ୍ ପାଇଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ସେମାନେ ଯିବେ ଆଗକୁ। ଦେଖନ୍ତୁ ଇଏ ହେଉଛି ତା'ର ସବୁ ଅଦର୍ ଡିଟେଲ୍ସ ରହିଲା। ତ ଏହା ଯେଉଁ 100 ମାର୍କର ଯେଉଁ ରହିବ, ମାର୍କ ରହିବ, ତ 75% ରହୁଛି ଅନଲାଇନ୍ ଆସେସମେଣ୍ଟରୁ, ଗ୍ରୁପ୍ ଡିସିସନ୍ ହେଲେ 12.5%, ଏବଂ ଇଣ୍ଟରଭ୍ୟୁ 12.5%। ଟୋଟାଲ୍ ହେଲା ଆମର 100% ମାର୍କ ରହିଲା, ଯାହାର ହେଉଛି ରହିବ ସିଲେକ୍ସନ୍ ପ୍ରୋସିଜର୍। ତ ତା'ର ଯେଉଁ ଅନଲାଇନ୍ରେ ଆସେସମେଣ୍ଟ କରାଯିବ, ଯେଉଁ ଏକ୍ଜାମ୍ କରାଯିବ, ତା ସିଲେବସ୍ କ'ଣ ରହିବ ଦେଖନ୍ତୁ, ପୁରା 450 ମାର୍କ ରହିବ, ଯାହାକି 3 ଘଣ୍ଟା ପରୀକ୍ଷା ହେବ। ତ 150 ମାର୍କ ରହିବ ମ୍ୟାନେଜମେଣ୍ଟ ଆଟିଟ୍ୟୁଡ଼୍ର 150 ମାର୍କ, ଯାହାକି କଗ୍ନିଟିଭ୍ ଆବିଲିଟି ରହିବ 150 ମାର୍କ, ଟେକ୍ନିକାଲ ନଲେଜ୍ ରହିବ 150 ମାର୍କ, ଟୋଟାଲ୍ 450 ମାର୍କ ରହିବ ତା'ର ହେଉଛି ଏକ୍ଜାମ୍ ଯେଉଁ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ 26/12/2018ରୁ 26/1/2019, ଗୋଟେ ମାସ ଭିତରେ ଆବେଦନ କରିବେ। ତ ଏହା ଯେଉଁ ଅନଲାଇନ୍ରେ ଯେଉଁ ଆବେଦନ କରାଯିବ, ତା'ର ଚାଲାଣ ଅଛି OBC ଏବଂ ଅଦର୍ କାଷ୍ଟ ପିଲା ପାଇଁ 2200 ଟଙ୍କା, ଏବଂ 1100 ଟଙ୍କା ଅଛି SC/ST ପିଲାମାନଙ୍କ ପାଇଁ, ସେମାନେ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ତା'ର କ୍ୱାଲିଫିକେସନ୍। ତ ଯେଉଁମାନେ ବ୍ୟାଚଲର୍ ଅଫ୍ ଇଞ୍ଜିନିୟରିଂ କରିଥିବେ, ବା BTECH କରିଥିବେ, ଡିଗ୍ରୀ କରିଥିବେ, ଇଞ୍ଜିନିୟରିଂ କରିଥିବେ କୌଣସି ଟେଲିକମ୍ୟୁନିକେସନ୍, ବା ଇଲେକ୍ଟ୍ରୋନିକ୍ସ, ବା କମ୍ପ୍ୟୁଟର IT, ବା ଇଲେକ୍ଟ୍ରିକାଲ କରିଥିବେ, ମିନିମମ୍ 60% ମାର୍କ ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ, ଯାହାକି OBC ଏବଂ SC/ST ପିଲାଙ୍କ ପାଇଁ, ଏବଂ SC/ST ପିଲାଙ୍କ ପାଇଁ 55% ମାର୍କ। ତ ଯେଉଁମାନେ 60% ମାର୍କ ଥିବେ ଅଦର୍ କାଷ୍ଟ ବା OBC ପିଲାମାନେ, ଏବଂ SC/ST ପିଲାମାନେ 55% ମାର୍କ ଥିଲେ, ଏହି ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ଓଡ଼ିଶାରେ ମଧ୍ୟ ଏହାର ହେଉଛି ସେଣ୍ଟର ଅଛି, ଏକ୍ଜାମ୍ ସେଣ୍ଟର ଅଛି, ସବୁ ଷ୍ଟେଟ୍ରେ ଅଛି। ଆମ ଓଡ଼ିଶା ଭୁବନେଶ୍ୱର ମଧ୍ୟ ଏହାର ଏକ୍ଜାମ୍ ସେଣ୍ଟର ଅଛି। ତ ଯେଉଁ ପିଲାମାନେ ବି ଆବେଦନ କରିବେ ସେମାନେ ଭୁବନେଶ୍ୱରରେ ଏକ୍ଜାମ୍ ଦେବେ।
ତ ଯେଉଁମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି ସେମାନେ ଏଇ PDFଟି ଡାଉନଲୋଡ଼୍ କରିନିଅନ୍ତୁ। ଆମେମାନେ ଲିଙ୍କ ମଧ୍ୟ ଦେଇଦେଇଛୁ ଆମ ଡିସ୍କ୍ରିପସନରେ, ଜଣେ ଅଧିକା ଜାଣିବା ପାଇଁ ଚାହୁଁଛୁ ସେମାନେ ଏଇ ନୋଟିସ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଇଏ ହେଉଛି ଥିଲା BSNL ପକ୍ଷରୁ ଆସିଥିବା ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ପୋଷ୍ଟ। ଆମେ ଆଶା କରୁଛୁ ଭିଡ଼ିଓ ନିଶା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ।